କାମ ହେଲା ବେଳକୁ ଆମେ ଯଦି ଆଗେଇବା ଏବଂ ସେଇ ସମୟରେ ଯଦି ଆବଶ୍ୟକ ପଡ଼େ ଯେ ପୁଣି ଥରେ କିଛି ଗୋଟେ ଦଳର ଆବଶ୍ୟକତା ରହିଛି, ତାହେଲେ ପୁଣି ଥରେ ଦଳ କଥା ଚିନ୍ତା କରିବା। କିନ୍ତୁ ବର୍ତ୍ତମାନ ଦଳ କଥା ଚିନ୍ତା କରିବାର ମୋ ମତରେ ସମୟ ଆସିଛି। ମୁଁ ଗଜପତି ପାଇଁ ନୂଆ ନୁହେଁ, ମୋ ଅଞ୍ଚଳ ହେଉଛି ଗଜପତି ଅଞ୍ଚଳ, ତେଣୁ ମୋ ଅଞ୍ଚଳକୁ ମୁଁ ଆସିବାରେ କୌଣସି ପ୍ରକାର ତ ପ୍ରତିବନ୍ଧକ ନାହିଁ। ମୁଁ କେବଳ କଂଗ୍ରେସ ଦଳର ଗୋଟେ ନେତା ହିସାବରେ ତ ଏଠିକି ଆସିନଥିଲି, ମୁଁ ପ୍ରଥମେ ଏଠିକି ଆସିଥିଲି ଏଠିକାର ଲୋକ ହିସାବରେ। ତେଣୁ ଏଠିକାର ସମସ୍ୟା ଯେଉଁଟାକି ମୁଁ ଦେଖୁଛି, କ'ଣ ସେ ସମସ୍ୟା? ସମସ୍ୟା ହେଉଛି ପ୍ରଥମେ ହେଉଛି ଜଳର ସମସ୍ୟା, ଜଳସେଚନର ସମସ୍ୟା, ପିଇବା ପାଣିର ସମସ୍ୟା। ମୁଁ ଦେଖୁଛି ଯେ ବିଭିନ୍ନ ଜାଗାରେ ଗମନାଗମନର ଅସୁବିଧା, ସିଏ ଗୋଟିଏ ସମସ୍ୟା। ଆଉ ମୁଁ ଦେଖୁଛି ଯେ ଏଠିକାର ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କର କୃଷିଜାତ ଦ୍ରବ୍ୟ ଠିକ୍ ଭାବରେ ବିକ୍ରି ହେଇପାରୁନି, ସିଏ ଗୋଟେ ସମସ୍ୟା। ପାଠପଢ଼ା, ମୁଁ ଆସନ୍ତାକାଲି ସେଥିରେ ସେ ବିଷୟରେ ଆଉ ଟିକେ ଅଧିକ ଜ୍ଞାନ ସଂଗ୍ରହ କରିବି, କିନ୍ତୁ ପାଠପଢ଼ା ଯେଉଁଭଳି ଭାବରେ ହେବାର କଥା, ଯେଉଁଭଳି ଭାବରେ ଆମର ଆଦିବାସୀ ଏବଂ ପଛୁଆ ଅଞ୍ଚଳ ଗୁଡ଼ିକ ପିଲାମାନେ ଯେଭଳି ଭାବରେ ଶିକ୍ଷା ଲାଭ କରିବା କଥା, ସେଇଟା ହେଲା ପରି ମୋର ମନେ ହେଉନାହିଁ। ତେଣୁ ଏଇ ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ିକ ରହିଛି, ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ରାଜନୈତିକ ଦଳର ସୃଷ୍ଟି, ବର୍ତ୍ତମାନ ସେଇ ସମସ୍ୟା ଗୁଡ଼ାକର ସମାଧାନ କରିବା ପାଇଁ ମୁଁ ଏଇ ଆସନ୍ତା ଯେତେ ବର୍ଷ ମୁଁ ଚାହିଁବି ପାରିବି। ବିଜେପି ଦଳ ବର୍ତ୍ତମାନ ମାତ୍ର 100 ଦିନ ପୁରିଛି, ତେଣୁ ବର୍ତ୍ତମାନ ତାଙ୍କର ବର୍ତ୍ତମାନ ସମୀକ୍ଷା କରିବାର ସମୟ ଆସିନାହିଁ ମୋ ମତରେ। ସେ ଗୋଟିଏ ଦୁଇଟି କାର୍ଯ୍ୟ କରିଛନ୍ତି, ଯଥା ସୁଭଦ୍ରା ଯୋଜନା କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ତାକୁ ଆରମ୍ଭ କରିଛନ୍ତି। କିନ୍ତୁ ସେମାନେ ନିର୍ବାଚନ ସମୟରେ ଯେଉଁ ପ୍ରକାରର ସହାୟତା ମହିଳାମାନଙ୍କୁ ଦେବେ ବୋଲି କହିଥିଲେ, ବର୍ତ୍ତମାନ ତାଠାରୁ ଓହରି ଯାଇଛନ୍ତି, ତାଠାରୁ ଯଥେଷ୍ଟ କମ୍ ଦେବା ପାଇଁ ଯାଉଛନ୍ତି। ତଥାପି ମହିଳାମାନଙ୍କ ମନରେ ଇଚ୍ଛା ଅଛି ଏବଂ ଟଙ୍କା କିଛି ଲୋକଙ୍କୁ ଦେବା ଆରମ୍ଭ କରିଛନ୍ତି। ଆସନ୍ତା ଦିନମାନଙ୍କରେ ଆମେ ଦେଖିବା ଯେ ଏହା ଫଳରେ ମହିଳାମାନେ ପ୍ରକୃତରେ ସ୍ୱାବଲମ୍ବୀ ହେଉଛନ୍ତି ନା ନାହିଁ, ନା ଏଇଟା କେବଳ ଗୋଟିଏ ଅନୁଦାନ ହିସାବରେ ସେମାନେ 6 ମାସରେ ଥରେ 5,000 ଟଙ୍କା ପାଇବେ ଏବଂ ସେ ଟଙ୍କା କୁଆଡେ ଆସିବ, କୁଆଡେ ଯିବ, ତାର କିଛି ପତା ରହିବ ନାହିଁ।